ଧ୍ୟାୟଂ ନିତ୍ୟଂ ମହେଶ ରଜତ ଗିରିନିଭ ଚାରୁ ଚନ୍ଦ୍ରାବତ ସଂରତ୍ନା କଳ୍ପଜ୍ୱଳଙ୍ଗମଂ ପରଶୁ ମୃଗ ଭଗଭୀତିହସ୍ତ ପ୍ରସନ୍ନଂ ଚରମା ସନଂ ସମନ୍ତାନ୍ତଂ ସ୍ମୃତି ମର୍ମର ଗୁଣ ବ୍ୟାଘ୍ରକୃତି ବସାନଂ ବିଶ୍ୱାଦଂ ବିଶ୍ୱ ବନ୍ଦେ ନିଖିଳ ଭୟହରଂ ପଞ୍ଚବକ୍ରଂ। ମୁଁ ବାବା ସାଧୁ ଗୋସ୍ୱାମୀଙ୍କର ଜଣେ କ୍ଷୁଦ୍ର ସେବକ। ମୁଁ 30 ବର୍ଷ ହେଲା ବାବାଙ୍କ ସେବାରେ ନିଯୁକ୍ତି ଅଛି। ତେଣୁକରି ଏଠି ଏପଟରେ ବିଲ, ବିଲ ମଝିରେ ଠାକୁରଙ୍କର ଆବିର୍ଭାବ। ଏ ଆବିର୍ଭାବ ଭିତରେ ସେମିତି ଲୋକ ହେଉନଥିଲେ। 10 ବର୍ଷ ହେଲା, 10-15 ବର୍ଷ ହେବ ଏଠି ସଡ଼କଟି ନିର୍ମାଣ ହେବାରୁ ଲୋକ ପ୍ରାୟ ଯାତାୟାତ ସୁବିଧାରେ କରୁଛନ୍ତି। ତାପରେ ଏଠି ମଣ୍ଡପ ଆସ୍ତେ ଆସ୍ତେ ଆମର ମେମ୍ବର ଭାଇମାନେ, ଯେଉଁମାନେ କମିଟିରେ ଅଛନ୍ତି, ଏଠି ଗୋଟେ କମିଟି ଗଢ଼ା ହେଇଛି। ସେ କମିଟିର ମେମ୍ବର ମାନେ ପଇସା ପତ୍ର ଆଦାୟ କରିକିରି ଆଣିକିରି ଏଠି ସମ୍ପୂର୍ଣ୍ଣ କିଛି ପକ୍କା ମଣ୍ଡପ ଘର ଆଉ ଯୋଉ ଲୋକ ଯିବା ଆସିବା ପାଇଁ ରାସ୍ତାଘାଟ ଏମିତି କରିବାରୁ ଲୋକମାନେ ବହୁ ପରିମାଣରେ ଏବେ ଯାତାୟାତ କରୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଆଉ ଏଠି ଆଗରୁ ଏତେ ଲୋକ ଆସୁନଥିଲେ। ଏଠି ପ୍ରବଳ ସାପ ଥିଲା ଆଉ ବସା ଉଠା କରିବା ପାଇଁ ଜାଗା ନଥିଲା। ତେଣୁକରି ସେ ସାପ ଭୟରେ ଲୋକ ପ୍ରାୟ ଏଠି ଆସନ୍ତି ନାହିଁ ଭକ୍ତମାନେ। ତେଣୁ ଏବେ ଟିକେ ପକ୍କା ମଣ୍ଡପ ହେଇଯିବାରୁ ବସା ଉଠା, ଯାତାୟାତ କରିବା ସୁବିଧା ହେବାରୁ ଲୋକମାନେ, ଭକ୍ତମାନେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ପ୍ରସାଦ ଆଣୁଛନ୍ତି, ଠାକୁରଙ୍କ ପାଖରେ ଭୋଗ ଲଗାଉ ମାନସିକ କରୁଛନ୍ତି, ତାହା ପୂରଣ ହେଉଛି। ସେଇଥିପାଇଁ ଏଠି ସବୁବେଳେ ପ୍ରାୟ ଗହଳି ଲାଗେ। ଡେଟ୍ରେ ଏଠି ବାହାଘର, ରିଙ୍ଗ ସେରିମନି ଆଉ ବ୍ଲକ ଭୋଜି, ସଂଘ ଭୋଜି ସବୁ ପ୍ରକାର। ଲୋକଙ୍କର ବିଶ୍ୱାସ କେମିତି ହେଲା ନା, ପ୍ରଥମରେ ଯେ କାହାର ଗୋଟେ ଛୋଟ ଛୁଆ ଗୋଟେ ଦୁର୍ବଳ ହେଇକି ରୋଗାକ୍ରାନ୍ତ ହେଇଗଲା, ସେ ଠାକୁରଙ୍କ ପାଖରେ ଆସି ମାନସିକ କରନ୍ତି। ତ ମାନସିକ ଠାକୁର ପୂରଣ କରନ୍ତି, ସେ ତାଙ୍କ ଛୁଆ ଭଲ ହେଇଯାଏ। କି ଗାଈଟିଏ ଜନ୍ମ ହେଇପାରୁନି, ପ୍ରଭୁ ସାଧୁ ସେ ଗାଈଟା ଜନ୍ମ ହେଲେ ବାଛୁରୀଟା ତୋତେ ମୁଁ ଦେଇଦେବି। ତେଣୁ ଗାଈଟା ଜନ୍ମ କଲା ପରେ ବାଛୁରୀଟା ଆଣିକି ଦେଇ ନିଅନ୍ତି। କି କଟକ ମେଡ଼ିକାଲରେ କାହାର ପୁଅ ଝିଅ ପଡ଼ିଥିବେ, ଭଲ ହେଇପାରୁନଥିବେ, ମାନସିକ କରନ୍ତି, ମୁଣ୍ଡ ରଖିଲେ ମୁଣ୍ଡ ଦେଇକରି ସୁନା ମୁଣ୍ଡ ହଉ, ରୂପା ମୁଣ୍ଡ ହଉ, ଠାକୁରଙ୍କ ପାଖରେ ଆଣିକିରି ଚଢ଼ାନ୍ତି। ଆଉ କାହାର ଚାକିରି ହେଇପାରୁନି କି ଅନ୍ୟ ଯେକୌଣସି ମାନସିକ ପୂରଣ କରିବା ପାଇଁ ଏଠି ଆସିକିରି ମାନସିକ କଲେ ପୂରଣ ହୁଏ। ସକାଳ ଭୋର 7ଟାରୁ ଆରମ୍ଭ ହୁଏ। 7ଟାରୁ ଭକ୍ତମାନେ ଭାଙ୍ଗ, ନଡ଼ିଆ, କଦଳୀ, ପଣା ଆଉ ଛେନା ସବୁ ଆଣନ୍ତି। ଏଠି ପଣା ହୁଏ। ତାପରେ ନୀତି ହୁଏ। ଗୋଟାଏ ବେଳକୁ ଖେଚେଡ଼ି ଟିକେ ନୀତି ହୁଏ ଦୈନନ୍ଦିନ। ତାପରେ ଅନ୍ୟମାନେ ଯେଉଁ ଭୋଗ ଆଣନ୍ତି, 2ଟା, 5ଟା କି 6ଟା, 7ଟା, ଯାହା ଭୋଗ ହୁଏ, ସମସ୍ତଙ୍କର ଭୋଗ ଏଠି ଲାଗେ। ଭୋଗ ଲାଗି ହୁଏ, ପଣା ଲାଗି ହୁଏ, ତାପରେ ସନ୍ଧ୍ୟା ଆଳତି ହୁଏ, ତାପରେ ପହୁଡ଼ ପଡ଼େ ଠାକୁରଙ୍କର। ଠାକୁରଙ୍କର ପ୍ରତି ମାସରେ ସଂକ୍ରାନ୍ତି ଦିନ ବହୁତ, ସଂକ୍ରାନ୍ତି ଦିନ ବାରି ଠାକୁରଙ୍କ ପାଖରେ ବହୁତ ଲୋକ ହୁଅନ୍ତି, ହଜାର ହଜାର ଲୋକ ହୁଅନ୍ତି। ତାପରେ ରଜ ସଂକ୍ରାନ୍ତି ଏଠି ମେଲୋଡ଼ି ପ୍ରୋଗ୍ରାମ ଆଉ ଅନ୍ୟ ଭଜନ କୀର୍ତ୍ତନ ସମାରୋହ ସବୁ ହୁଏ। ଠାକୁରଙ୍କର ମୁଖ୍ୟ ପର୍ବ ହେଉଛି ଶିବରାତ୍ରି ଜାଗର। ଏଠି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି। 5 ରାତି ପାଲା ହୁଏ। 5 ରାତି ପାଲାରେ 5 ରାତି ଖାଇବା ପିଇବା ସମ୍ପୂର୍ଣ୍ଣ ଠାକୁରଙ୍କ ତରଫରୁ ହୁଏ। ଆଉ ବାଦି ପାଲା ହୁଏ। ଏବଂ ମାନେ ଆମ ଓଡ଼ିଶାର ମୁଖ୍ୟ ଯିଏ ବିଶିଷ୍ଟ ଧାଡ଼ିର ପାଲା ଗାୟକମାନେ ଏଠି ପାଲା ପରିବେଷଣ କରନ୍ତି। 5 ରାତ୍ରି ପାଲା ହୁଏ। ଏ ସବୁ ମାନସିକ ଡୋରି ବନ୍ଧା ଲୋକମାନେ ବାନ୍ଧିଛନ୍ତି। ଯିଏ ଯାହାର ମାନସିକ ପୂରଣ, କିଏ ପୁଅଟିଏ ପାଇଁ, କିଏ ଚାକିରି ପାଇଁ, କାହାର ପୁଅ ବାହାଘର ହେଇପାରୁନି, ଝିଅ ବାହାଘର ହେଇପାରୁନି, ଜମି କିଣା ହେଇପାରୁନି, ମାନେ ଏମିତି ଗୋଟେ କୌଣସି ମାନସିକ ରଖିକିରି ଡୋରି ବାନ୍ଧନ୍ତି। ସେ ବି ମାନସିକ ବର୍ଷେ ନହେଲେ ବି 2 ବର୍ଷ, 5 ବର୍ଷ ଭିତରେ ପୂରଣ ହୁଏ। ଠାକୁର ବିଶ୍ୱାସରେ ବାନ୍ଧିଲେ ଯାହା ବି ହେଲେ ପୂରଣ ହେବା କଥା, ନିଶ୍ଚିତ କଥା। ତେଣୁକରି ଏଠି ହେଉଛି ଭକ୍ତମାନେ ଆସନ୍ତି, ବିଶ୍ୱାସ ଠାକୁରଙ୍କ ଉପରେ ସେତିକି ବିଶ୍ୱାସ ଅଛି ଆଉ ଭଗବାନ ବି ତାଙ୍କର ମନସ୍କାମନା ପୂରଣ କରନ୍ତି। ଏଠି ଠାକୁରଙ୍କୁ ଶିବ ମନ୍ତ୍ରରେ ପୂଜା କରାଯାଏ। ଏଠି ଶିବ ଠାକୁର ସ୍ଥାପନା କରାଯାଇଛନ୍ତି। ସାଧୁମାନେ ଶିବ, ତେଣୁକରି ଏଠି ସାଧୁ ସ୍ୱାମୀଙ୍କ ନାଁରେ ଶିବ ମନ୍ତ୍ରରେ ପୂଜା କରାଯାଏ ପ୍ରଥମରୁ। ତାପରେ ଠାକୁରଙ୍କର ଅପାର ମହିମା, ଯିଏ ଯାହା ଚାହିଁଛି ସିଏ ତା ପାଇଛି, ଭକ୍ତି ସହକାରେ ଯିଏ ଡାକିଛି ଠାକୁରଙ୍କୁ। ତେଣୁକରି ଠାକୁରଙ୍କର ଅଲୌକିକ ଶକ୍ତି ଦ୍ୱାରା ବହୁତ ଲୋକ ତ୍ରାହି ଏଠି ପଡ଼ନ୍ତି। ତ୍ରାହିରେ ସେମାନେ ପୁରା ଠାକୁରଙ୍କୁ ଦେଖିଛନ୍ତି। ତାପରେ ଠାକୁର ତାଙ୍କୁ ସ୍ୱପ୍ନରେ ତାଙ୍କୁ ବର ପ୍ରଦାନ କରିଛନ୍ତି। ବୋଦଳ ଶିଖର, ନଳାଙ୍ଗ, ଶାଳଜଙ୍ଗା, ଏଇ ସବୁ ଗାଁର ଲୋକମାନେ ସବୁ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ। କିନ୍ତୁ ଠାକୁରଙ୍କର ମହିମା ଅପାର। ଏଠି ଯିଏ ଯାହା ମାନସିକ କରନ୍ତି, ତାର ପୂରଣ ହୁଏ। ସେଇଥିପାଇଁ ସବୁବେଳେ ଏଠି ଲୋକ ଯାତାୟାତ, ଭଲ ମନ୍ଦ। ବିଷ୍ଣୁ ଦିୟ ପୁଣ୍ୟ ପବିତ୍ର ମହାକାର୍ତ୍ତିକ ମାସ କୃଷ୍ଣ ପକ୍ଷ ପ୍ରତିପଦା ତୀର୍ଥ ଭୌମ ବାସରେ ଯୁବତୀ ନାମ ନକ୍ଷତ୍ର, କନ୍ୟା ରାଶି, ଶିବଙ୍କ ମୀନ, ଚନ୍ଦ୍ରମତୀ ଭୌମାଦି ଯୋଗ, ଲଗ୍ନ ଗ୍ରହଣ କାଞ୍ଚ ବିଶେଷ ବିଶିଷ୍ଠାୟଂ ଶୁଭ ପୁଣ୍ୟ ତୀର୍ଥ ପ୍ରଭୁ ଯଜମାନଙ୍କର ମନସ୍କାମନା ପୁଣ୍ୟାର୍ଥେ, ସର୍ବ ଗ୍ରହ ଖଣ୍ଡନାର୍ଥେ, ଦୁଷ୍ଟ ଖଣ୍ଡନାର୍ଥେ, ଶରୀର ଆରୋଗ୍ୟାର୍ଥେ, କ୍ଲେଶ ମୋଚନାର୍ଥେ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରାପ୍ତି ଅର୍ଥେ, ଯାତ୍ରା ସଫଳ ପ୍ରାପ୍ତି ଅର୍ଥେ, ପ୍ରଭୁ ସାଧୁ ପରମ ବ୍ରହ୍ମ ମହାପ୍ରଭୁ ଦେବତାୟ ଶରଣା ଗତ ଶରଣାଗତ ନମං ଜାଗ୍ରତେ ଦୁରାମଦିतं ଦୈବତ ଦୁଷ୍କୃତିं ଧୈବତେ ଦୁରାଗମ ଦୁସ୍ତିଷ ଦୁସ୍ତିରେକ ତନ୍ମେ ମନ ଶିବ ସଂକଳ୍ପ କୁର୍ବୀୟ ନମଃ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ନିରୁପୃଷ୍ଠ ପୃଷ୍ଠ ଋଷି ଅନୁସୁପଚନ୍ଦ କୁର୍ମ ଦେବତା ଶକ୍ତି ଅନନ୍ତ ଆବାହନ ସଂସ୍ଥାପନ ଶନି ଧ୍ୟାନ ଶନି ସକଲୀକରଣ ଏବଂ ଧନ ଧେନ ମୁଦ୍ରାମୃତି କୃତ୍ୟ ମହାମୁଦ୍ରା ପରମୀକରଣ ଆଦି ସ୍ୱାହା ମୁଦ୍ରା ପ୍ରାଣେ ସ୍ୱାହା, ପାଣେ ସ୍ୱାହା, ଦିୟାନେ ସ୍ୱାହା, ଉଦାନେ ସ୍ୱାହା, ସମଦାୟ ସ୍ୱାହା, ଫଙ୍ଗାୟ ନୈବେଦ୍ୟ ଉର୍ଜ୍ୟାତନାଚମନ୍ୟ ନମଃ। ନମସ୍ତେ କମଳାକାନ୍ତାୟ, ନମସ୍ତେ ଜଳସାଇନ ନମଃ। ବଜାରରୁ ମାତ୍ର 2 କିଲୋମିଟର ଭିତରେ ଅବସ୍ଥିତ।